ହ୍ୟାଲୋ ସାଙ୍ଗମାନେ, ମୁଁ ସରିତା ଆପଣମାନଙ୍କୁ ସରିତା ଓଡ଼ିଆ କିଚେନକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ଅତି ସହଜ ଆଉ ସରଳ ଉପାୟରେ ଘରେ ଥିବା ସାମଗ୍ରୀରେ କିପରି ଭାବରେ ପାସ୍ତା ବନାଇବା, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ଡିସ୍କୁ ବସାଇ ଦେଇଛି। ତାପରେ ମୁଁ କିଛି ପାଣି ଦେଲି। ପାଣି ଦେଇ ସାରିବା ପରେ ତା ମଧ୍ୟରେ 1 ଚାମଚ ଲୁଣ ଓ 2 ଚାମଚ ରିଫାଇନ୍ ଅଏଲ୍ ଦେଇ 4ରୁ 5 ମିନିଟ୍ ପାଇଁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମୋର ଏଠି 5 ମିନିଟ୍ ହୋଇଯାଇଛି ଆଉ ପାଣି ମଧ୍ୟ ଫୁଟିବାକୁ ଲାଗିଲାଣି। ତାପରେ ଏଥିରେ ମୁଁ 250 ଗ୍ରାମ ପାସ୍ତା ପକାଇଦେଲି। 3ରୁ 4 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଆମର ଏଠି 4 ମିନିଟ୍ ହୋଇଯାଇଛି। ତାପରେ ମୁଁ ପାସ୍ତା ଛାଣିବା ପାଇଁ ମୁଁ ଗୋଟେ ଜାଗା ନେଇଛି। ତା ମଧ୍ୟରେ ପାସ୍ତା ଗୁଡ଼ିକୁ ଛାଣି ନେବା। ପାସ୍ତାକୁ ଛାଣି ସାରିବା ପରେ ସେଥିରେ କିଛି ଥଣ୍ଡା ପାଣି ଦେଇ ତାକୁ ଏପଟ ସେପଟ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାସ୍ତା ଗୁଡ଼ିକ ଏଠାରେ ଆମର ସିଝି ଯାଇଛି। ଚାଲନ୍ତୁ, ଆମେ ଏବେ ପାସ୍ତା ତିଆରି କରିବା। ତ ଏଠାରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ଦେଇଛି। କଢ଼ାଇ ଗରମ ହେବା ପରେ ସେଥିରେ ମୁଁ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତ ତେଲ ଗରମ ହେବା ପରେ ସେଥିରେ ମୁଁ 1 ଚାମଚ ଜିରା ଦେଲି। ସେଥିରେ ମୁଁ କଟା ହୋଇଥିବା ପିଆଜ ଓ ଟମାଟୋ ଦେଲି। ତାପରେ ମୁଁ ୟାକୁ ଭଲ ଭାବରେ ଗୋଳାଇ ନେଲି। ତ ଦେଖନ୍ତୁ, ପିଆଜ ଓ ଟମାଟର ଗୁଡ଼ିକ ଏହିଭଳି ଭାବେ ଭାଜି ହୋଇଗଲା ପରେ ତା ମଧ୍ୟରେ ଆମେ ପାସ୍ତା ଦେବା। ପାସ୍ତା ଦେଇ ସାରିବା ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି 1 ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍, 1 ଚାମଚ ଭିନେଗାର, ପାସ୍ତା ମସଲା ଓ 1 ଚାମଚ ଚାଟ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ତ ଆମ ଏଠି ଟେଷ୍ଟି ଆଉ ୟମି ପାସ୍ତା ରେଡ଼ି ହୋଇଯାଇଛି। ତ ଆମର ଏଠି ବହୁତ ଟେଷ୍ଟି ଆଉ ସୁନ୍ଦର ପାସ୍ତା ରେଡ଼ି ହୋଇଯାଇଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ମା ତାରିଣୀ।